ଅଲରେଡି ପୁରୀ ଅଞ୍ଚଳର ପଇସା ସବୁ ପଳାଇଯାଇଛି ସିଧା, ଆଉ ଇଣ୍ଟରନେଟ୍ ସହିତ ସବୁ ଚାଲିଛି, ଯେ ଖାଇବା କଥା ଖାଉ, ଆଉ ଯେତିକି ଆଇଛନ୍ ସରକାରୀ ଲୋକ ସବୁ ଆରାମସେ ଆମର ଫାଇଦା ଉଠେଇକି ପଡ଼ିଯାଉଛନ୍ତି, ଯିଏ ବି ଗଲେ ବି କିଏ ତା କଥା ଶୁଣିପାରୁନି, କିଏ ଆଇଛି ବୋଲି ସେ ସାଧାରଣ ଲୋକଟେ ଆଇଛି ବୋଲି ଭାବୁଛନ୍ତି ସମାଜ ମୋର ନାଁ କୈଳାସ ପ୍ରଧାନ, ମୁଇଁ ବୁଡ଼ି ଅଞ୍ଚଳ ଅଗ୍ରଗାମୀ ସଂଘର ସେକ୍ରେଟାରୀ, ଆଉ ମୋର ସାଙ୍ଗେ ଅଛନ୍ ମାନେ ବୁଡ଼ି ଅଞ୍ଚଳର ଲୋକମାନେ ଆସିଛ, ଆଉ ଆମର ଦୁଃଖ ଆଜି 19 ବର୍ଷ ହେଲାନ ଯେନ୍ ଆମେ ଦୁଃଖ କଷ୍ଟରେ ଚଳେଇ ଆସୁଛୁ, ତାର କୌଣସି ପ୍ରକାର ଦାବି ପୂରଣ ନେଇ ହେବାରୁ ଆଜି ସାମ୍ବାଦିକ ସମ୍ମିଳନ କରିକି ଆପଣମାନଙ୍କ ଶରଣରେ ଆସିଛୁ। ମୋର ଦାବି ଯେତିକି ଦାବି କରିନି, ଆମେ ଆପଣଙ୍କୁ ଖାଲି ଜଣାଉଛୁ ଆମର ଦୁଃଖଟା। କାଣା ଜଣାଉଛନ୍ତି? ସେଟା ହଉଛି ଆମର ଯେନ୍ ଦାବି କରି ଆସିଛୁ 2001 ସେ ଦାବି ପୂରଣ, ଯେନ୍ଟା ନିୟମରେ ଅଛେ 2013 ଅନୁସାରେ ଆମକୁ ପଇସା ଦେବାର କଥା, 3 ମାସ ଭିତରେ ପଇସା ଦେବାର କଥା, ତାହା ନେଇ ଦେବା, ଆମକୁ ପ୍ରପର ଥଇଥାନ ଦେବାର କଥା ସେଟା ନେଇ ଦେବା, ଯେନ୍ ପ୍ରକାର ଥଇଥାନ ପଲିସିରେ ଅଛେ ତାର ବ୍ୟତିକ୍ରମ ଘଟୁଛେ। ଇ ଯେନ୍ ଦୁଃଖ ଓ ଦୁର୍ଦ୍ଦଶାରେ ଆମେ ଅଛୁ, 11 ଦଫା ଦାବି ମଝିରେ ବି ଦେଇଥିଲୁ, ତାର ବି କୌଣସି ପ୍ରକାର ଆଜି ରାଜ୍ୟପାଳଙ୍କୁ ଦିଆଯାଇଥିଲା, କିନ୍ତୁ ସେଟା ବି ଆଜି ପର୍ଯ୍ୟନ୍ତ କିଛି ଶୁଣାନି ଗଲା। ମାନେ ଆଗାମୀ ଦିନରେ ଆହୁରି ଚରମ ପଦକ୍ଷେପ ନିଆଯିବା, ତାହା ଆମେ ବୁଢ଼ୀ ଅଞ୍ଚଳ ଭାବରେ ଡିସ୍କସନ୍ କରିବୁ। ତାପରେ ଜଣେ ଗୋଟେ 20 ଦଫା ଦାବି ନେଇକିରି ସମର୍ଥନ କରୁଥିଲୁ, ସେ ଦାବି ଆଜି ପୂରଣ ନେଇ ହେବାର 19 ବର୍ଷ ହେଇଗଲା, ଆମକୁ ପ୍ରତିଶ୍ରୁତି ଦିଆଯାଉଥିଲା ଯେ ଏଇଟା ମାନେ ଆମକୁ ପୂରଣ କରିବୁ ବୋଲିକିରି, କିନ୍ତୁ ସେ ପ୍ରତିଶ୍ରୁତି ପାଣିର ଗାର ହେଇଗଲା।